पलांगी मुरीबहाल थाना अंचल रे लूट होई स्पष्ट दिबालक रे 7 लाख टंका लूट होइतिबा अभिजोग होई पटामरा गार ललित गहिर एवं तांको भौणी हळदी गांव थिबा कियोस बैंक को 7,30,000 टंका नै निज बाइक रे जाउथले रास्ता रे एक स्कूटी रे तीन जण युवक मारणास्त्र देखाई टंका भर्ती होइतिबा बैग को लूटी नै फरार होइ जाइथले। मुरीबहाल पुलिस खबर पाई घटनास्थल रे पहुंची अधिक तदंत आरंभ करछि। ललित गहिर निजर कियोस बैंक हळदी गांव थिबा बेले से सबु दिन एमिति टंका नै ही बैंक को जांती तबे आज से ई लूट रो शिकार होइछंती। ମୁଇଁ ବାଟେ ଯାଉଥିନି 8:30 ବଜେ ଯାଉଥିନି 8:35 ଏ ପାଖେ ଗାଡ଼ି ଉନ୍ଲେ ଦେଲେ ତାପରେ ଆମର ବେଗରେ ପଇସା ଥିଲା 7,30,200 ଟଙ୍କା ଚିଲର ବି ଥିଲା ଏଟିଏମ୍ 15ଟା ପ୍ଲସ୍ ଅଛି ସବୁ ବ୍ୟାଙ୍କରେ ମୋର ଯେତେ ବି ଖାତା ଅଛି ସବୁ ବ୍ୟାଙ୍କରେ ଚେକ୍ ଅଛି ପ୍ଲସ୍ ଏ ଆମର ଲ୍ୟାପଟପ୍ ଆମର ମେଣ୍ଟେନାନ୍ସ ଖାତା ରେଜିଷ୍ଟର ସବୁ ରେଜିଷ୍ଟର ସେନେ ଅଛି ମନ୍ତ୍ରା 3ଟା ଅଛି ମୋର୍ଫୋ ଗୋଟେ ଅଛି ଏକା ଯାଉଥିନୁ ଗାଡ଼ିକି ତାଙ୍କର ଫାଷ୍ଟ ପକେଇଦେଲା ବେଳେ ମୁଁ ରହିବିନି ମୋର ଗାଡ଼ି ଚାବି ଘିଚି ନେଲି ମୁଁ ହେଲମେଟ୍ ଖୋଲୁ ଖୋଲୁ ଭଉଣୀକି ପୁରା ଘିଚି ଦେଲେ ଯେ ତଳେ ପଡ଼ିଗଲା ତଳେ ପଡ଼ିଗଲା ପରେ ସେ ହାତ ଦୁଇଟା ଏମିତି କରିଦେଲା ସେଟା ଛଡ଼େଇ ନେଇ ପାରିଲେ ବେଗି ପିଡ଼ି ଦେଲେ ତାପରେ ଘିଚି ଦେଲା ପରେ ସେ ବେଗ ଛିଡ଼ିଗଲା ଛିଡ଼ିଗଲା ମୁଁ ଯେମିତି ମୋବାଇଲ ବାହାର କରି ମନେ ଟଙ୍ଗିଆ ରଖିଦେଲେ ମୁଁରେ ଆଉ ଗୋଟେ କହିଲା କି ଭୁସି ଦେ କାଣା ଦେଖୁଛି ବୋଲି କହିଲା ପରେ ମୁଁ ମୋବାଇଲ ଦେଇଦେଲି ମୋବାଇଲ ଦେଇଦେଲା ପରେ ସେମାନେ ଗାଡ଼ି ଷ୍ଟାର୍ଟ କଲା ପରେ ଆମେ ଧେନୁ ତାର ପଛେ ପଛେ ପଇସା ନେଉଛନ୍ତି ବୋଲି ଆଗେ ବି ଲୋକମାନେ ଥିଲେ କିଏ ଶୁଣିନି ଆମ କଥା ଦିବାଲକରେ ଏଭଳି ଭାବେ ଇଏ ଲୁଟ୍ ହୋଇଛି ଯେତେବେଳେ କି ଭାଇ ଭଉଣୀ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିଲେ ସେହି ସମୟରେ ହିଁ ଏହି ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଟଙ୍କା ଲୁଟି ନେଇ ଚାଲିଯାଇଛନ୍ତି ବା ଫେରାର ହୋଇଯାଇଛନ୍ତି। ଅଧିକ ସୂଚନା ଦେବା ପାଇଁ ନୂତନ ମିଶ୍ର ଆମ ପ୍ରତିନିଧି ଯୋଡ଼ିଗଲେଣି। ନୂତନ ପୋଲିସର ତଦନ୍ତ କିଭଳି ଭାବେ ଆପଣ ଦେଖୁଛନ୍ତି? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି ଏ ଦୁର୍ବୃତ୍ତମାନେ କିଏ? ଯେତେବେଳେ ବ୍ୟାଙ୍କ କୁ ଆସୁଛନ୍ତି ସେ ତାର ଯଦି ବ୍ୟବଧାନ କହିବା ତାହେଲେ 5-7 କିଲୋମିଟର ରହୁଛି ଏବଂ ସେଇ ଅଞ୍ଚଳଟି ନିଚାଟିଆ ଜଙ୍ଗଲିଆ କିଛି ରାସ୍ତା ରହୁଛି ଯାହା ପାଇଁ କି ପୂର୍ବରୁ ବୋଧେ ସେମାନେ ଯୋଜନା କରିଥିଲେ ଏବଂ ଏଭଳି ଘଟଣା ଘଟାଇ ପାରିବାରେ ସକ୍ଷମ ହେଇପାରିଛନ୍ତି। ଯଦି କହିବା ସେଇ ଅଞ୍ଚଳରେ ଯଦି ଏଭଳି ଡକାୟତ ଲୁଟ୍ ରାଜ ଚାଲିଥିଲା ପୋଲିସର ନଜର ପୂର୍ବରୁ ରହିଥିଲା କି ନାହିଁ ବର୍ତ୍ତମାନ ପ୍ରଶ୍ନ ସେଠାରେ ସୃଷ୍ଟି ହେଉଛି। କାରଣ ତିନି ଜଣ ଆସୁଛନ୍ତି ମାରଣାସ୍ତ୍ର ଧରୁଛନ୍ତି ରାସ୍ତା ମଝିରେ କିଛି ଲୋକ ଯାତାୟତ କରୁଛନ୍ତି ଦେଖୁଛନ୍ତି ଏବଂ ତାଙ୍କ ସାମ୍ନାରେ ମଧ୍ୟ ଏଭଳି ଯଦି ସେମାନେ ସାହସ କରିପାରିଲେ ଯେ ଟାଙ୍ଗିଆ ଏବଂ ଭୁଜାଲି ତାଙ୍କ ମୁଣ୍ଡରେ ରଖିକି ତାଙ୍କ ଠାରୁ ଲୁଟି ନେଲେ ନିହାତି ଭାବରେ ପୋଲିସ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯାହା ଆମେ କଥା ହଉଥିଲୁ ପୋଲିସ ସହିତ ସେ ବର୍ତ୍ତମାନ ଛାନବିନ କରୁଛନ୍ତି ଖୋଜ କରୁଛନ୍ତି କାରଣ ଯୋଉ ରାସ୍ତାରୁ ସେମାନେ ବେଗ ଲୁଟିକି ଟଙ୍କା ଲୁଟିକି ଯାଇଛନ୍ତି ସେ ରାସ୍ତାରେ ବର୍ତ୍ତମାନ ପୋଲିସ ଟିମ୍ ଗଠନ କରିକି ପଠେଇଛି ଏବଂ ଛାନବିନ ବର୍ତ୍ତମାନ ଚାଲିଥିବା ଯାହା ପୋଲିସ କହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ନୀତିଦିନ ସେ ନିଜ ଘରୁ ନିଜ ଯୋଉ କୁଇସ୍ ବ୍ୟାଙ୍କ ଅଛି ଲଲିତ ଗୋଇଙ୍କ ତାଙ୍କର କୁଇସ୍ ବ୍ୟାଙ୍କ ଅଛି ନୀତିଦିନ ସେ ଆସନ୍ତି ବ୍ୟାଙ୍କକୁ ଆଜି ତାଙ୍କ ଭଉଣୀଙ୍କ ସହିତ ସେ ଆସୁଥିଲେ ଏବଂ ସେହି ସମୟରେ ଏମାନେ ପିଛା କରିଛନ୍ତି ସେହି ହିଁ ନିଚାଟିଆ ସ୍ଥାନ ଦେଖିକିରି ଆକ୍ରମଣ କରିଛନ୍ତି ଆଉ ଲୁଟିକି ନେଇଥିବା ଯାହା ଜଣାପଡୁଛି। କିନ୍ତୁ ପ୍ରତିଦିନ ଯେତେବେଳେ ସେ ନିଜ ବ୍ୟାଙ୍କକୁ ଆସୁଛନ୍ତି ନିହାତି ଭାବରେ ଆଗରୁ ମଧ୍ୟ ତାଙ୍କ ଉପରେ ଏମାନେ ଲୁଟ ଯୋଉ ଲୁଟେରା ରହିଛନ୍ତି କିମ୍ବା ଦୁର୍ବୃତ୍ତ ରହିଛନ୍ତି ନିହାତି ଭାବରେ ଆଗରୁ ନଜର ପକେଇଥିବେ ଏବଂ ଆଉ ଯୋଜନାବଦ୍ଧ ଭାବେ ଲୁଟ୍ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ବିଲକୁଲ ନିହାତି ଭାବେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ପୂର୍ବରୁ କିଛି ନଜିର ରହିଛି କି ସେଠାରୁ ଏଭଳି ଭାବେ ଲୁଟ୍ ହୋଇଥିବା ନା ଇଏ ପ୍ରଥମ ଘଟଣା, ସେ ନେଇ କିଛି ସୂଚନା ରହୁଛି? ନିହାତି ଭାବରେ ଦେଖନ୍ତୁ କେବଳ ସେହି ଅଞ୍ଚଳ ନୁହେଁ, ଯଦି କହିବା ମୁରିବାଲ କଣ୍ଟାବାଞ୍ଜି ବଲାଙ୍ଗୀର ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବେ ନୀତିଦିନ ଘଟଣା ହେଇଗଲାଣି। କେତେବେଳେ କିଏ ଆସିକି ବେଗ ନେଇକି ପଳଉଛି, କିଏ ମୋବାଇଲ କଥା ହେଲା ବେଳେ ଛିଣ୍ଟିକି ନେଇକି ପଳଉଛି, ତ କେତେବେଳେ ମାରଣାସ୍ତ୍ର ଧରିକି କେବଳ ମାରଣାସ୍ତ୍ର ନୁହେଁ ବନ୍ଧୁକ ମଧ୍ୟ ଦେଖାଇକି ବର୍ତ୍ତମାନ ଲୁଟ୍ ବର୍ତ୍ତମାନ ବଢି ସାରିଲାଣି ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବା ଘଟଣା ଘଟିବା ପରେ ତଦନ୍ତ କରିବା ଏବଂ ସେମାନଙ୍କୁ ଧରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ଯେ ଏତେ ଜଣକୁ ଆମେ ଧରିଲୁ, କିନ୍ତୁ ତା ଭିତରେ ମଧ୍ୟ ଯୋଉ ମୁଖ୍ୟ ଆସାମୀ ମାନେ ଥାନ୍ତି ସେମାନଙ୍କୁ ମଧ୍ୟ ଧରିବାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷମ ରହିଛି, ଯାହାଦ୍ୱାରା କି ଧୀରେ ଧୀରେ ଏଭଳି ଡକାୟତି ଲୁଟ୍ ବଢିବାରେ ଚାଲିଛି ବଲାଙ୍ଗୀର ଜିଲ୍ଲାରେ। ଏବଂ ତାକୁ ନେଇକି ଯଦି ପୋଲିସ ଠିକଲି ଅପରେସନ ଯଦି କିଛି ନ କରିବ, କିଛି ଠୋସ ପଦକ୍ଷେପ ଯଦି ନ ନେବ, ଏଭଳି ଘଟଣା ଘଟିବା ନୀତିଦିନିଆ ଘଟିଛି ଏବଂ ଆଗକୁ ମଧ୍ୟ ଘଟିବାର ଆଶଙ୍କା ଦେଖାଯାଉଛି। କାରଣ ରାସ୍ତା ରୋଡ ମଝିରେ ଯେତେବେଳେ ଦିନ ଦ୍ୱିପହରେ ଲୋକ ଆସୁଛନ୍ତି ଯାଉଛନ୍ତି ସେହି ସମୟରେ ଯଦି ଲୁଟ୍ କରିବାକୁ ସାହସ କରୁଛନ୍ତି ଆକ୍ରମଣ କରୁଛନ୍ତି।
बिल्कुल एठी सुरक्षा व्यवस्था को नहीं जो भाव प्रश्न रही यथाशीघ्र किसी व्यवस्था करवश्यक ना ये लुटतराज हुए तो आदि आगामी दिन में बढ़ निहा नूतन मिश्र रही अधिक सूचना दूसरे आम प्रतिनिधि धन्यवाद नूतन आपण समस्त सूचना सीधा सड़क नूतन रही है यह संपर्क अधिक आलोचना करते हैं।